ଇ ଗରମ ଦିନଟାରେ ବୁଲି ବୁଲି ଲସି ପିଇବାକୁ ଇଚ୍ଛା ହେଲା। ଆଉ ଭୁବନେଶ୍ୱର ବୋଇଲେ ତ ଆପଣ ଜାଣିଛନ୍ତି ଲିଙ୍ଗରାଜ ଲସି ଫେମସ୍। ଚାଲିଲୁ ଗାଡ଼ି ନେଇକିନା ନଣଦେଇ ସାଙ୍ଗରେ ଯାଇକି ମୁଁ ପହଞ୍ଚିଗଲି। ଲସି ବି ରେଡ଼ି ହେଇକିନା ଥିଲା, ଦେଇଦେଲେ। ଢକ କିରି ପିଇଗଲି। ଦେଖୁନାହାନ୍ତି ଆମ ଲସି ପିଆ ଚାଲିଛି। ଇଏ ମାଲୋ, ଲସି ପିଇଦେଲୁ। ଲସି ପିଇ ସାରିଲା ପରେ ମୋ ଝିଅ ତ ଅକାଳେ ସକାଳେ କେବେ ଲସି ପିଇଦେଲା। ପାଖରେ ଗୋଟେ ମେଗା ମାର୍ଟ ଥିଲା, ଗୋଟେ ମୀନା ବଜାର ଟାଇପ୍ର କିଛି ଗୋଟେ ଲାଗିଥିଲା। ଦେଖନ୍ତୁ ସେଠି ଏଇ ସୁନ୍ଦର ସୁନ୍ଦର ସବୁ ପଟ୍ ମନି ପ୍ଲାଣ୍ଟ ଲାଗି ମିଳୁଥିଲା। ସେଥିରୁ ଟିକେ କିଣିଦେଲି। ଜାଣିଲ କି, ଦେଖୁନାହାନ୍ତି ଏଇଠି ସେ ବୁଢ଼ା ସାଙ୍ଗରେ ମୁଲଚାଲ କରିକିନା ସବୁ ନେଇ ଆସିଲି। ଗୋଟେ ଦରକାର ଥିଲା ମୋର। ତାପରେ କଳସ ଦେଖିଲି କିନ୍ତୁ ଆଣି ତ ପାରିଲିନି ଆଉ। ତାପରେ ଜୋର ଭୋକ ଲାଗୁଥିଲା, ଯାଇକିନା ପହଞ୍ଚିଗଲୁ ଟେଷ୍ଟ ଅଫ୍ ଚାଇନାରେ। ଦେଖୁନାହାନ୍ତି ବୁଦ୍ଧ ପୁରା ଜଗିକି ବସିଥିଲେ, କିନ୍ତୁ ଟେବୁଲ ଫାଙ୍କା ନଥିଲା। ଏଠି ବୁଦ୍ଧ ଶୋଇବାର ଦେଖିକିନା ଆମେ ତାଙ୍କ ଗୋଡ଼ ତଳେ ବସିକି ଫଟୋ ଉଠେଇ ପକେଇଲୁ। ତାପରେ ଆମ ଟେବୁଲ ଫାଙ୍କା ହେଲା। ଆଉ ଟେବୁଲ ଫାଙ୍କା ହେଲା ପରେ ୱେଟର ଆସିକି ଡାକି ନେଲେ ଆରାମସେ ବନ୍ଧୁ ସତ୍କାର କଲା ଭଳିଆ ଆମକୁ ଡାକି ନେଇ ଗୋଟେ ଏଡ଼େ ବଡ଼ ମେନୁ ଧରେଇ ଦେଲେ। ତା ଭିତରୁ ବାଛି କୁଛି କାଟି କୁଟି ଆମେ ଚାଇନିଜ୍ ଆଇଟମ୍ ଅର୍ଡ଼ର କରିଦେଲୁ। ଦେଖୁନାହାନ୍ତି ଆସିଗଲା ସି ଫୁଡ଼୍ର ସବୁ ସୁପ୍। ଖରାଦିନେ ସୁପ୍ ମୋ ତଣ୍ଟିକି ଯାଏନି। ତାପରେ ଆସିଗଲା ଆମେରିକାନ୍ କର୍ନ, ମୋ ଝିଅର ବହୁତ ଫେଭରେଟ୍ ଏଇଟା। ଦେଖୁନାହାନ୍ତି। ଆଲୋ ଇଏ କ'ଣ? ଓହୋ, ଚିକେନ୍ ତଅପୋଇ। ନାଇଁ ମ, ଭୁଲ କହିଲି, ଚିକେନ୍ ତାଇପାଇ। ଟିକେ ସ୍ପାଇସି ଆଉ ରାଗ ଥିଲା, କିନ୍ତୁ ଟେଷ୍ଟି ଥିଲା। ଫ୍ରାଏଡ଼୍ ରାଇସ୍ ଆସିଗଲା। ଇଲୋ ଇଏ କ'ଣ କିଲୋ? ହଁ, ପାମ୍ଫ୍ରେଟ୍ର ମୁଣ୍ଡଟା। ଆଉ ଏଇଟା ଭଲ ନଥିଲା, ଶୁଖୁଆ ପଳେଇ ଆସିଲା। ତାପରେ ପନିର ଆସିଗଲା। ଗାର୍ଲିକ୍ ହ୍ୱାଇଟ୍ ସସ୍ର ପନିରଟା ବହୁତ ଟେଷ୍ଟି ଥିଲା। ଜବରଦସ୍ତି ତାକୁ ଖୁଆଖୁଇ କରିସାରିଲା ପରେ ପାମ୍ଫ୍ରେଟ୍ର ଏଇ ଫାଳକ ରହିଯାଇଥିଲା। କିଏ ଖାଇବ ଭାଗ ଭାଣ୍ଡ ଛିଡ଼ୁ ନଥିଲା। ତାପରେ ଶେଷରେ ଆସିଗଲା ଆଇସ୍କ୍ରିମ୍। ଖାଇକି ଖୁସି ହେଇଗଲୁ, ପଳେଇ ଆସିଲୁ ଆଉ ଘରକୁ ପେଟ ଫୁଲ୍। ଥ୍ୟାଙ୍କ ୟୁ।